ମମିତା ମେହର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଓ ମନ୍ତ୍ରୀ ପଦରୁ ଇସ୍ତଫା ଦାବି ନେଇ କଂଗ୍ରେସ ପକ୍ଷରୁ ଛଅଘଣ୍ଟିଆ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ ପକ୍ଷରୁ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରା ଯାଇ ବନ୍ତ ଥାନା ଛକରେ ଏକ ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ସରକାରୀ ବିରୋଧୀ ବିଭିନ୍ନ ନାରାବାଜି କରିବା ସହ ମାଆକୁ ସମ୍ମାନ କହୁଥିବା ବିଜେଡି ସରକାର, ମମିତା ମେହର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେଡି ସରକାର ବିରୁଦ୍ଧକୁ କଟୁ ସମାଲୋଚନା କରିଥିଲେ। ପ୍ରତିବାଦ ସଭାରେ କଂଗ୍ରେସ କମିଟିର ଉପସଭାପତି ନିରଞ୍ଜନ ମଲ୍ଲିକ, ହରିହର ମଣ୍ଡଳ, ପ୍ରଧାନପଡ଼ା ସରପଞ୍ଚ ମୁସ୍ତାକ ଅଲ୍ଲୀ ଖାନ, ଫାଲ୍ଗୁନୀ ରାଉତ, ଶ୍ୟାମସୁନ୍ଦର ଦାସ ପ୍ରମୁଖ କଂଗ୍ରେସର ବହୁ କର୍ମୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ବର୍ତ୍ତମାନ ଯେଉଁ ଓଡ଼ିଶାର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଆଜି ଯେଉଁ କଂଗ୍ରେସ, ଯେଉଁ ଜାତୀୟ କଂଗ୍ରେସ ଆଜି ଯେଉଁ ଡାକରା ଦେଇଛି, ନିଶ୍ଚିତ ଏହା ଦ୍ୱାରା ସରକାର ମୁଣ୍ଡ ନଇବେ ଆଉ ଦିବ୍ୟଶଙ୍କର ମିଶ୍ରକୁ ତା ନିଶ୍ଚିତ ଇସ୍ତଫା ଦେବାକୁ ପଡ଼ିବ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।